ଗୋଟେ ଗାଁରେ ଜଣେ ଚାଷୀ ଥିଲେ, ହେଲା। ସେ ଚାଷୀ ବହୁତ ଅଳସୁଆ, ହେଲେ ସେ ସବୁବେଳେ ବଡ ବଡ ସ୍ୱପ୍ନ ଦେଖୁଥିଲେ। ସେ ରାତିରେ ଶୋଇ ଶୋଇ ଭାବୁଥିଲେ, ମୋ କ୍ଷେତରେ ବହୁତ ଫସଲ ହେଇଯାଇଥିବ, ସେ ଫସଲକୁ ମୁଁ ବିକ୍ରି କରିବି, ବହୁତ ଟଙ୍କା ପାଇବି, ବହୁତ ସୁନା କିଣିବି, ହେଲା। ହେଲେ କିଛି ବି କାମ କରୁନଥିଲେ, ବୁଝିଲୁ? ତାପରେ ଦିନେ କଣ ହେଇଛି, ଅନ୍ୟ ଚାଷୀମାନେ ଯାଇକି ତାଙ୍କ ବିଲରେ କାମ କରୁଛନ୍ତି, ସେ ଚାଷୀ ତାଙ୍କର ଗଛ ତଳେ ଛାଇରେ ବସିକି ଭାବୁଛନ୍ତି, ସେମାନଙ୍କୁ କହୁଛନ୍ତି, ଦେଖିବ ଦିନେ ମୋ କ୍ଷେତରେ ବହୁତ ଫସଲ ହେଇଥିବ, ମୁଁ ବହୁତ ଟଙ୍କା ରୋଜଗାର କରୁଥିବି। ଅନ୍ୟମାନେ ସବୁ ହସୁଥାନ୍ତି, ଆରେ ତୁ ତ କ୍ଷେତରେ କାମ କରୁନୁ, ଟଙ୍କା କେମିତି ରୋଜଗାର କରିବୁ? ଏମିତି କହନ୍ତି। ଦିନେ ସେଇଠୁ ସେ ଚାଷୀର ଜଣେ ସମ୍ପର୍କୀୟ ଜ୍ଞାନୀ ଲୋକ ଘରକୁ ଆସିଲେ, ହେଲା। ତାଙ୍କୁ ପଚାରିଲେ, ତୋ ବିଲ ଦେଖେଇଲୁ। ସେ ବିଲ ଦେଖେଇଲା। ବିଲରେ କିଛି ବି ହେଇନଥିଲା, ଗୋଟେ ବି ଗଛ ହେଇନଥିଲା, ହେଲା। ସେ ଜ୍ଞାନୀ ଲୋକ ଜଣକ କଣ କଲେ, ସେ ଚାଷୀକୁ ଦିଟା ମଞ୍ଜି ଦେଲେ। କେତେଟା? ଦିଟା, ହେଲା। ଗୋଟେ ମଞ୍ଜିର ନାଁ ହେଲା ଅଳସୁଆ, ଆଉ ଗୋଟେ ମଞ୍ଜିର ନାଁ ହେଲା ଆଶା, ହେଲା। ସେ ଚାଷୀ କହିଲେ, ଏଇ ଅଳସୁଆ ମଞ୍ଜି ହଉଛି ତୁ ତାକୁ କିଛି ପରିଶ୍ରମ ନ କଲେ ବି, ଖାଲି ବିଲରେ ପକେଇଦେଲେ ବି ସେ ମାଡ଼ିଯିବ। ଆଉ ଆଶା ମଞ୍ଜିକୁ ତତେ ବହୁତ ପରିଶ୍ରମ କରିବାକୁ ପଡିବ। ମଞ୍ଜି ପୋତିବୁ, ପାଣି ଦବୁ, ତାପରେ ଯାଇକି ଗଛ ହବ, ହେଲା। ସେ ଚାଷୀ ଜଣକ କଣ କଲେ, ଦିଟା ମଞ୍ଜିକୁ ନେଇ କ୍ଷେତରେ ପୋତିଦେଲେ। କହିଲେ, ମତେ ଅଳସୁଆ ମଞ୍ଜି ପୋତିଲେ କିଛି ପରିଶ୍ରମ କରିବାକୁ ପଡିବନି, ଆପେ ଆପେ ସବୁ ଗଛ ହେଇଯିବ, ହେଲା। ସେଇଆ ଭାବି ସେ ଦିଟା ଯାକ ମଞ୍ଜିକୁ ପୋତିଦେଲେ, ହେଲା। ହେଲେ କଣ ହେଲା ନା, ଅଳସୁଆ ମଞ୍ଜି ପୁରା ଗଛ ଚାରିଆଡେ ମାଡ଼ିଗଲା, କିନ୍ତୁ ସେ ଯୋଉ ଆଶା ମଞ୍ଜି ଜମା ଛୋଟ ଗଛଟେ ହେଇକି ରହିଥିଲା, ହେଲା। ସେଠୁ କିଛି ଦିନ ପରେ ସେ ବ୍ୟକ୍ତି ଜଣକ ପୁଣି ସେ ଚାଷୀ ଘରକୁ ଆସିଲେ, ହେଲା। କହିଲେ, ଚାଲିଲୁ ଦେଖିବା ତ କ୍ଷେତ କଣ ହେଇଛି। ଦେଖିଲା ବେଳକୁ କ୍ଷେତ ଯାକ ଖାଲି ଅଳସୁଆ ଗଛ, ଯୋଉ ଗଛର କି କିଛି ମୂଲ୍ୟ ନାହିଁ, ହେଲା। ସେ ଆଶା ଗଛଟା ଗୋଟେ କଣରେ ଶୁଖିକି ପଡିଛି। ତାପରେ ସେ ବ୍ୟକ୍ତି ଜଣକ ଚାଷୀକୁ ବୁଝାଇଲେ, କହିଲେ, ତତେ କଣ ଏଇ ଗଛ ଦରକାର ଥିଲା? ସେ କହିଲେ, ନାଇଁ, ମତେ ତ ଆଶା ଗଛ ଦରକାର ଥିଲା, ଯିଏକି ବହୁତ ସାରା ଫଳ ଦେଇଥାନ୍ତା। ନା, ତତେ ପରା ମୁଁ କହିଥିଲି, ଆଶା ଗଛକୁ ଫଳେଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡିବ, ତତେ ପାଣି ଦବାକୁ ପଡିବ, ତାର ଯତ୍ନ ନେବାକୁ ପଡିବ। ତୁ କଣ ସେସବୁ କରିଛୁ? ସେ କହିଲେ, ନାଇଁ, ମୁଁ ସେସବୁ କିଛି ବି କରିନି। ନା, ଆଜିଠୁ ଯଦି ତୁ ଆଶା ଗଛକୁ ବଢେଇବାକୁ ଚାହୁଁଛୁ, ତତେ ସେସବୁ କର୍ମ କରିବାକୁ ପଡିବ, ହେଲା। ସେଠୁ ଚାଷୀ ଜଣକ ତାଙ୍କ ଭୁଲ ବୁଝିପାରିଲେ। ଅଳସୁଆ ଗଛକୁ ସବୁ ଓପାଡି ଓପାଡି କ୍ଷେତ ଫାଙ୍କା କଲେ। ତାପରେ ସେ ଆଶା ଗଛକୁ ପାଣି ଦେଇକି ବଡ କଲେ, ବୁଝିଲୁ? ସେ ଆଶା ଗଛରେ ବହୁତ ସାରା ଫଳ ହେଲା। ସେ ଫଳକୁ ବିକ୍ରି କରି ଚାଷୀ ଜଣକ ବହୁତ ଟଙ୍କା ରୋଜଗାର କଲେ, ବୁଝିଲୁ? ସେ ଏଇ ଗପରୁ କଣ ଶିଖିଲୁ ଧନ? କଣ ଶିଖିଲୁ? କାଲି ରାତିରେ ମୁଁ କହିଲି, ଜାଣିନି। ଜାଣିନୁ? ନା। ଏଇ ଗଛରୁ ଆମେ ଶିଖିଲେ, ଆମକୁ ଅଳସୁଆ ହବା ପାଇଁ ପରିଶ୍ରମ କରିବା ଦରକାର ନାହିଁ, ହେଲା। ଅଳସୁଆ ତ ଆପେ ଆପେ ହେଇଯିବା, କିନ୍ତୁ କିଛି ପାଇବାକୁ ହେଲେ, କିଛି ଭଲ ଜିନିଷ ଆଚିଭ୍ କରିବାକୁ ହେଲେ ପରିଶ୍ରମ କରିବାକୁ ପଡିବ, ବୁଝିଲୁ?